ଗୋଟେ କଥା ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି କହିବାକୁ ଗଲେ ଏଠି ପହଞ୍ଚୁନାହାନ୍ତି। ତା ସହିତ ଯେଉଁଠି ବି ଆପଣ ଜାଣିଛନ୍ତି ଯେଉଁଠି ବି ମକରା ନଦୀରେ ଯେଉଁଠି ଘାଇ ସୃଷ୍ଟି ହୋଇଛି ସେଠାରୁ ପାଖାପାଖି ଗାଁଟି ବହୁତ ଅନତି ଦୂରରେ ଅବସ୍ଥିତ, ସେହି ସ୍ଥାନକୁ ବିଧାୟକ ଆସିଥିଲେ ମାତ୍ର ଏ ଗାଁକୁ ଆସିନଥିବା ଲୋକମାନେ ମଧ୍ୟ କହୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ଦେଖୁଛନ୍ତି ଗୋଟେ ଘରର ଦୃଶ୍ୟ ଆପଣ ଦେଖନ୍ତୁ, ଯେହେତୁ ଏ ଘର ଦେଇକି ଏବେ ବି ଆପଣ ଦେଖୁଛନ୍ତି ବନ୍ୟା ଜଳ, ଏବେ ବି ଘର ମଧ୍ୟରୁ ବନ୍ୟା ଜଳ ବାହାରୁଛି ଏବଂ ତା ସହିତ ଯେହେତୁ ଗାଁଟି ପୂର୍ବରୁ ମଧ୍ୟ ସୂଚନା ଦେଇଛି ଯେ ଗାଁର ଚାରିପଟେ ନଈ ରହିଛି, ତେଣୁ ନିହାତି ଭାବେ କହିବାକୁ ଗଲେ ଏକାଧିକ ଘରେ ବର୍ତ୍ତମାନ ଜଳ ପ୍ରବେଶ କରିଛି। ତା ସହିତ ଅତି ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି ସେମାନେ, ଏକ ପ୍ରକାର ପାଣି ଘେରରେ ସମସ୍ତେ ଥିବା ମଧ୍ୟ କହିଲେ ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଏହି ଘର ଭିତର ଦେଇ ଅନେକ ସାହି ମଧ୍ୟ ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ଘର ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଏବଂ ଘରେ କହିବାକୁ ଗଲେ ସ୍ଥିତି ବେଶ ସଙ୍ଗୀନ ରହିଛି। ତା ସହିତ ଗାଁ ଲୋକଙ୍କ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ପାଖାପାଖି 4-5 ଦିନ ହେଲା ସେମାନେ ଜଳ ଘେରରେ ଅଛନ୍ତି। ତା ସହିତ ଯେତିକି ବି ପ୍ରଶାସନ ପକ୍ଷରୁ ତାଙ୍କୁ ଚୁଡ଼ା ମିଳିଛି କିମ୍ବା ଅନ୍ୟାନ୍ୟ ଜିନିଷ ମିଳିଛି ତାହା ସମୁଦ୍ରକୁ ସଂଖ୍ୟା ସଦୃଶ, ଯାହାଫଳରେ ସେମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଏ ଘରର ଜଣେ ସଦସ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାଉସୀ, କେବେଠାରୁ ଏଇଭଳି ସ୍ଥିତି ହେଇଛି, ଆପଣ ଘରେ ପାଣି ପଶିଛି, ଆପଣ ଏମିତି ଜୀବନଯାପନ କରୁଛନ୍ତି? 6-7 ଦିନ ହେଲା ପାଣି ପଶିଛି। ହଁ, ବିଧାୟକ ତ ସେଇ ବନ୍ଧ ଯୋଉ ଭାଗିଲା ସେଇଠି ଆସିକି ଛିଡ଼ା ହେଲେ, ତାକୁ ବି ଚେଷ୍ଟା କରିଥିଲେ ସେ ବନ୍ଧ ପଡି ଯାଇଥାନ୍ତା, କିନ୍ତୁ ସେମାନେ ଚେଷ୍ଟା କଲେନି। ବନ୍ଧ ଭାଗିବା ଭିତରେ ଶହ ଶହ ଏକର ଜମି ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ସେଠାକାର ଲୋକ ମଧ୍ୟ ପ୍ରବଳ ହଇରାଣ। ଯେଉଁ ବନ୍ଧ ବାଗିଛି ସିଆଡ଼େ ଭାଟପଡ଼ା ଟାଇଁଲ ସେଗୁଡ଼ାକ ବି ତାଙ୍କ ଘରେ ପାଣି ପଶିକି ସେମାନେ ମଧ୍ୟ ବହୁ ହଇରାଣ। ନିହାତି ଭାବେ ମୁଁ କ୍ୟାମେରା ପର୍ସନ କହିବି, ଆପଣ ଦେଖନ୍ତୁ ଘର ଦେଖନ୍ତୁ ଏବଂ ଘରର କାନ୍ଥ ଗୁଡ଼ିକ ଦେଖନ୍ତୁ, ଘର ବାହାରର ଦୃଶ୍ୟ ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ସ୍ଥିତିରେ ରହିଥିଲେ ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ଏଠି ସିଏ ଯେଉଁଭଳି ଭାବେ ଜୀବନଯାପନ କରୁଛନ୍ତି, ନିହାତି ଭାବେ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ସିଏ ବର୍ତ୍ତମାନ ରହୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠି ଦୃଷ୍ଟି ପଡ଼ୁଛି, ନା ଜନପ୍ରତିନିଧି ଯିଏକି ଏଇଠୁ ଅନତି ଦୂରରେ ଯେଉଁ ମକରା ନଦୀର ଘାଇ ଯେତେବେଳେ ସୃଷ୍ଟି ହୋଇଥିଲା ସେଠିକି ଆସି ପହଞ୍ଚିଥିଲେ ଏବଂ ସେଠି ସ୍ଥିତି ପରୀକ୍ଷା କରିଥିଲେ, ମାତ୍ର କହିବାକୁ ଗଲେ ଏ ସ୍ଥାନକୁ ଆସୁନାହାନ୍ତି କିମ୍ବା ଏଠି ମଧ୍ୟ ଆସିକି ଭାବରେ। ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଗାଁ ଭିତରକୁ ଯାଇପାରୁଛନ୍ତି, ସ୍ଥାନୀୟ ବିଧାୟକ କାହିଁକି ଯାଇପାରୁନାହାନ୍ତି ଗାଁ ଭିତରକୁ, କାହିଁକି ସେ ସ୍ଥିତି ଦେଖୁନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ କାନ୍ଥ ଗୁଡ଼ିକ ମଧ୍ୟ ମାଟିର ତିଆରି ହେଇଛି, ସେଥିରେ ଝାଟି ମାଟି ଲାଗିଛି, କାନ୍ଥ ଗୁଡ଼ିକ କେତେବେଳେ ଯେ ଭୁଶୁଡ଼ିବ ତାହା କହିହେବ ନାହିଁ। ନିହାତି ଭାବରେ ଆପଣ ଲୋକମାନଙ୍କୁ ଟିକେ ସତର୍କ କରୁଥାନ୍ତୁ। ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।